ସାର୍ ଆଇଲେଣି, ପାଟି କରିଦେବେ ବୋଲି ବର୍ବାଦ ହେଲା। ମୁଁ ମନା କଲି। Hello friends, I am Sneha Das. ଚାଲନ୍ତୁ, ଆଜି ଗୋଟେ ପ୍ରେମ କବିତା ସାହିତ୍ୟିକ ଅଧ୍ୟାପକ ମିଷ୍ଟର ସରୋଜ କୁମାର ପ୍ରହରାଜଙ୍କ ପାଟିରୁ ଶୁଣିବା, ତାଙ୍କୁ ରିକ୍ୱେଷ୍ଟ କରିବା। ଆସନ୍ତୁ ସାର୍। ହେଉଛନ୍ତି ସରୋଜ କୁମାର ପ୍ରହରାଜ, ସାହିତ୍ୟ ଅଧ୍ୟାପକ, ତାରାଭଟା କଲେଜର। ସାର୍, କିଛି ଆପଣ ଜୀବନର ଅନୁଭୂତି ନିଜର ଶବ୍ଦ ମାଧ୍ୟମରେ ଗୋଟେ ପ୍ରେମକୁ ନେଇକି, ଯେଉଁଟାକି ଏ ଦୁନିଆର ସବୁଠୁ ସୁନ୍ଦର ଜିନିଷ, ତାକୁ ନେଇକି କିଛି ଆପଣ ଗୋଟେ କବିତା ମାଧ୍ୟମରେ ଆମ ଅଡ଼ିଏନ୍ସମାନଙ୍କୁ କିଛି କୁହନ୍ତୁ। ହଁ, ସବୁ ବନ୍ଧୁଙ୍କୁ ଶୁଭେଚ୍ଛା। ମୋର କବିତାର ଶୀର୍ଷକ "ଆହା ପଦ ଥରେ କି ବୋଲିବ"। ଶତ ଚେଷ୍ଟା ସତ୍ତ୍ୱେ ମଧ୍ୟ ମୁଁ ମୋ ମନକୁ ପାରୁନି ବୁଝାଇ, ମୋ ଆଖି ସାମ୍ନାରେ ଖାଲି ବାରମ୍ବାର ନାଚି ଉଠ ତୁମେ। ହୃଦୟ ତଳେ ଗଭୀର ଆସକ୍ତି ଜମେ, କାହିଁ କେତେ ଜନ୍ମରୁ ଯେମିତି ତୁମ ସହ ମୋର ରହିଛି ସମ୍ପର୍କ। ତୁମେ ସିନା ଅତି ନିଷ୍ଠୁର ନିର୍ଦ୍ଦୟ ଭାବରେ ପଦାଘାତ କରିପାର ମୋହରି ବକ୍ଷରେ, କିନ୍ତୁ ମୁଁ ଫେରି ପାରେ ନା କୂଳକୁ, ଏବେ ବି ଭାସମାନ ପ୍ରେମର କ୍ଷିପ୍ର ସ୍ରୋତରେ। ବିଶ୍ୱାସ କର, ଦେହ ପ୍ରତି ତିଳେ ମାତ୍ର ନାହିଁ ମୋ ଆଗ୍ରହ। ଅନେକ ଥର କହିଅଛି ଏସବୁ କଳୁଷିତ। ତୁମର ସେ ସୁକୁମାର ମଧୁପୂର୍ଣ୍ଣ ମନ ଅଧୀର ଅସ୍ଥିର ଭାବେ ମୋତେ କରେ ଆକର୍ଷିତ। କେତେ ରୂପବତୀ ମୋତେ କରିଛନ୍ତି ନିବେଦନ, ମୁଁ କିନ୍ତୁ ନିର୍ଦ୍ଦୟ ଭାବରେ କରି ଅଛି ପ୍ରତ୍ୟାଖ୍ୟାନ। ଯେହେତୁ ତୁମଠାରେ ବନ୍ଧା ପଡ଼ିଅଛି ମୋର ମନ, ତୁମ ବିହୁନେ ଜଳି ଉଠେ ମୋର ସମଗ୍ର ଜୀବନ। ଏମିତି ହୁଅନ୍ତା ନାହିଁ କି ଚଳଚ୍ଚିତ୍ର ଭଳି ହଠାତ୍ ବଦଳି ଯାଆନ୍ତା ତୁମ୍ଭର ସେ ମନ, ସମ୍ଭାଳି ପାରନ୍ତା ନାହିଁ ପ୍ରେମିକର ବ୍ୟାକୁଳତା, ଦୁନିଆ କହନ୍ତା ପ୍ରେମର ଅଛି ପବିତ୍ରତା। ମୋ ଜୀବନକୁ ତୁମ ପାଦ ତଳେ କରିଲି ଅର୍ପିତ, ସବୁ ଅନୁରୋଧ ମାନିବାକୁ ହୋଇଲି ପ୍ରସ୍ତୁତ। କେବେ ଦୁଃଖ ଦେବି ନାହିଁ ବୋଲି କରିଲି ସଂକଳ୍ପ, ତୁମ ପାଇଁ ଉଜାଗରେ ଲେଖିଲି ମୁଁ କେତେ ଗୀତ ଗଳ୍ପ। ତଥାପି ମୁଁ ହାରିଗଲି, ତଥାପି ମୁଁ ହାରିଗଲି, ତୁମ ମନ ପାରିଲିନି ଜିଣି। କୁହ, ଆଉ କି ପ୍ରମାଣ ଥିଲା ଯେ ତୁମ ପାଖେ ଦେଇଥାନ୍ତି ଆଣି? ଭାବୁଛି ମୋ ଭଲ ପାଇବାରେ ବୋଧେ କିଛି ରହିଗଲା ଅଭାବ। ଏବେ ବେଦନାଶ୍ରୁ ବୁହାଉଛି, ଆହା ପଦ ଥରେ କି ବୋଲିବ? ଧନ୍ୟବାଦ। ତ ଫ୍ରେଣ୍ଡସ୍, I Hope ଆପଣ ସମସ୍ତଙ୍କୁ ଆମ ସାର୍ଙ୍କର ଏହି କବିତାଟି ବହୁତ ନିଶ୍ଚିତ ସୁନ୍ଦର ହିଁ ଲାଗିବ। ବହୁତ ବଢ଼ିଆ କବିତା ସେ ଗୋଟେ କହିଛନ୍ତି ନିଜ ଶବ୍ଦ ମାଧ୍ୟମରେ। ମନମୁଗ୍ଧକର ଶବ୍ଦ ସେ ସବୁବେଳେ ବ୍ୟବହାର କରନ୍ତି, ଯାହାକି ଆମେ ଜାଣିଛୁ। ହଉ, ଶେଷରେ ଯିବା ପୂର୍ବରୁ ମୁଁ ଗୋଟେ ସାଇରି ବି ପ୍ରେମକୁ ନେଇକି କିଛି କହିବାକୁ ଚାହୁଁଛି। आपके बिन टूट कर बिखर जाएंगे, मिल जाएंगे आप तो गुलशन की तरह खिल जाएंगे। अगर ना मिले आप तो जीते जी हम मर जाएंगे, पा लिया जो आपको तो मर कर भी जी जाएंगे। Thank you. ମିଶିବା ପୁଣି ଏକ କବିତା ସହିତ। Bye bye. Bye.